ଦୁଇଖଣ୍ଡ ବାଉଁଶ ସାଜିଛି ସାହାରା। ଟିକିଏ ଅସାବଧାନତା ହେଲେ ନାଳ ପାଣିରେ ପଡ଼ିଯିବାର ଭୟ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ ରାଜଧାନୀର ଡମଣା ଅଞ୍ଚଳର ପଦ୍ମାବତୀ ବିହାରର ଦୃଶ୍ୟ। ଶୈଳଶ୍ରୀ ବିହାର ମୁଖ୍ୟ ରାସ୍ତା ପ୍ରବଳ ଭିଡ଼ ହେତୁ ସ୍ଥାନୀୟ ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କାହିଁକିନା ଏହି ରାସ୍ତା ପାର ହେଲେ ରହିଛି ନର୍ସିଂ କଲେଜ, ସିଟି ସ୍କାନ୍ କରିବା ପାଇଁ ଜାଗା, ଯେଉଁଥିପାଇଁ ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶ୍ରମିକ ଏବଂ ସିଟି ସ୍କାନ୍ କରିବାକୁ ଆସୁଥିବା ରୋଗୀମାନେ ଏହି ରାସ୍ତା ଦେଇ ଯିବାଆସିବା କରନ୍ତି। ଅନେକ ଦିନ ଧରି ଏହି ବ୍ରିଜ୍ଟି ଭାଙ୍ଗି ଯାଇଥିଲେ ମଧ୍ୟ କାମ ହେଉନାହିଁ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଦ୍ମାବତୀ ବିହାରର ଅଧିବାସୀ। ସମସ୍ୟା, ଆମେ ତ ଯାଉଛୁ, ଗଲା ପରେ ଭାଙ୍ଗିଦେଲେ, ଭାଙ୍ଗିଦେଲା ପରେ ଆମକୁ ବହୁତ ଅସୁବିଧା ହେଉଛି ଯିବା ଆସିବାକୁ। ଆମର ସବୁଦିନ ଯିବା ରାସ୍ତା, ଆମକୁ ଯିବାକୁ ସେପଟେ ଅସୁବିଧା ହେଉଛି, ସେଇଆ ପାଇଁ ଆମେ ଏପଟେ ବାଉଁଶ ପକାଇକିରି ଏ ଇଏରେ ଆସୁଛୁ। ଆଉ ଜଣେ ବି ପଡ଼ି ସାରିଲାଣି ଏଠି, ଆମର ପଡ଼ିକିରି ଗୋଟେ ହାତ ଇଏ ହେଇଯାଇଥିଲା, ତାପରେ ତାକୁ ନେଇକି ମେଡ଼ିକାଲରେ ଇଏ କରିକି ରଖିସାରିଲେ, କିଛି କାମ ହେଉନି। ଏମିତି ଆସୁଛନ୍ତି, ଅଳ୍ପ କରିଦେଉଛନ୍ତି, ଫେରି ଆଉଥରେ ପଳାଉଛନ୍ତି, ରହିଯାଉଛନ୍ତି। ଯିବା ଆସିବା ଡେଲି ରାସ୍ତାଟା କାମ ଦାମ କରିବାକୁ ଆମେ ଯାଉଛୁ, ଯାଇ ଆସିବନି। ବ୍ରିଜ୍ ଅଗଷ୍ଟ ମାସରୁ କାମ କରିବେ ବୋଲି କହିଛନ୍ତି, ଭାଙ୍ଗି ଦେଇଛନ୍ତି, ଗୋଟେ ଫୁକାର ତିଆରି ହେଇଛି, ତା ବହୁତ ଗାଡ଼ କରାହେଇଛି, ମାଟି ବାଡ଼ି କିଛି ପକାଇବାର ନାହିଁ କିଛି ନାହିଁ। ଆମେ ବାଉଁଶ ଦୁଇଟା ପକାଇ ଯିବା ଆସିବା କରୁଛୁ, ପଡ଼ିଯିବା ସମୟରେ ସେ ମଇଳା ପାଣିରେ ଅସନା ପାଣି ପୁରା ଆସୁଛି, ଅସୁବିଧା ହେଉଛି ଯିବା ଆସିବା ପାଇଁ ବହୁତ। ଆଉ କହିଦେଇକି ଆସୁଛନ୍ତି, ଦୁଇ ଚାରି ଘଣ୍ଟା ପକାଇ ଦେଉଛନ୍ତି, କ'ଣ ଗୋଡ଼ି ସିମେଣ୍ଟ ପକାଇ ଦେଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଦେଖା ନାହିଁ, ଆଉ ଏମିତି କରୁଛନ୍ତି ଆଉ କ'ଣ। ବହୁତ ଅସୁବିଧା ହେଉଛି, ପିଲାପିଲିମାନେ ବି ଯାଇପାରୁନାହାନ୍ତି। ପଦ୍ମାବତୀ ବିହାରର ଏହି ଗୋଟିଏ ସମସ୍ୟା ନୁହେଁ, ବରଂ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଉପର ମୁଣ୍ଡର ବର୍ଷା ପାଣି ଏହି ନାଳ ଦେଇ ନିଷ୍କାସିତ ହୋଇଥାଏ। ଠିକ୍ ଭାବରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଅସ୍ୱାଭାବିକର ପରିବେଶ ବା ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ବାରମ୍ବାର ବିଏମ୍ସିକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଏହି ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ଆଜିକାଲି କରି ଦିନ ଗଡ଼ି ଚାଲିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ଫଳରେ ଦୀର୍ଘ ପାଞ୍ଚ ମାସ ହେଲାଣି ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଭାଙ୍ଗି ତ ଯାଇଛି, ବାଉଁଶ ଦୁଇ ଖଣ୍ଡ ପଡ଼ିଛି, ତାର ଖଣ୍ଡେ ସରୁ ତାରଟେ ବନ୍ଧା ଯାଇଛି, ଆଉ ପଥର ଗୁଡ଼ାକ ଅସ୍ତ ବ୍ୟସ୍ତ ପଡ଼ିଛି। ଆମେ ତ ରୋଗୀ ଲୋକ, ତେଣୁ ଯିବା ସେ ସୁବିଧା ହୋଇପାରିଲାନି। ଜଣେ ଭାଇ ମୋତେ ହାତ ଧରିକି ଟେକି ଆଣିଲେ, ମୁଁ ଯଥା ସମ୍ଭବ ଚେଷ୍ଟା କରି ଉଠି ଆସିପାରିଲି। ରାଜଧାନୀ ତ ବହୁଳ ସମସ୍ୟା, ଏ ସମସ୍ୟା ତାକୁ ଆହୁରି ବଳେଇଛି। ଆକ୍ଚୁଆଲି ଏଇଟା ଦେଖିବେ ହେଲେ ଆପଣଙ୍କର ଦମଣା ଏରିଆଟା ପୁରା ମେନ୍ ଟାଉନ୍ରେ ଯାଉଛି, ଯେଉଁଟାକି ଆପଣଙ୍କର ଯେକୌଣସି ଜିନିଷ ବି କନଷ୍ଟ୍ରକ୍ସନ୍ ଲାଗି ହେଲା ବି ମିନ୍ସ ଆପଣଙ୍କର ବିଏମ୍ସି ଅଫିସିଆଲ୍ ମାନେ ଭିଜିଟ୍ କରିକି ସେମାନେ ଇଭିନ୍ ୱିକ୍ଲି ଚେକ୍ କରିବା କଥା ଯେ କ'ଣ ଷ୍ଟାଟସ୍ ଅଛି, ପ୍ରୋଗ୍ରେସ୍ ଅଛି। ବଟ୍ ସେମାନେ ମେନ୍ ଜାଗାରେ ଯଦି ଏଇ ଟାଇପ୍ର ଯଦି କାମ କରିକି ଏମାନେ ମାନେ ଷ୍ଟପେଜ୍ କରିବେ, ତାହେଲେ ତ ମାନେ ସାରା ଲୋକ ହଇରାଣ ହେବେ ସେଇଟା ନୁହଁ। ଏବେ ଦେଖନ୍ତୁ ଏଇଠି ଗୋଟେ ଟେଷ୍ଟିଂ ସେଣ୍ଟର୍ଟି ଅଛି, କିନ୍ତୁ ସେମାନେ ସମସ୍ତେ ବୁଲିକି ସେପଟେ ବୁଲିକି ଯାଉଛନ୍ତି ସମସ୍ତେ। ତ ଏଗୁଡ଼ାକ ଯେତେ ଶୀଘ୍ର ହେବା କଥା ମାନେ କଭର୍ କରିବା କଥା, କର୍ପୋରେଟର୍କୁ ଜଣାଯାଇଛି, ବିଏମ୍ସି ବାଲାଙ୍କୁ ଜଣାଯାଉଛି, ଆଉ ଯେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନଙ୍କୁ ବି ଆମେ ଅନେକ ଥର କୁହାହେଇଛି କି ଭାଇ ଏଠି କାମ ଜଲ୍ଦି ସାର, ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ପଡ଼ୁଛି, କାହିଁକିନା ଆମର ଏଇଟା ଡେଲି ଯିବା ଆସିବା ରାସ୍ତା, ଏପଟୁ ବାହାରି ସେପଟେ ଶୈଳଶ୍ରୀ ବିହାର ଯିବା ପାଇଁକା। ତା'ପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାମାନେ ଯିବା ଆସିବା ପାଇଁକା ଯେଉଁ ରାସ୍ତା ଭାଙ୍ଗି ରଖିଦେଇଛନ୍ତି, ବାଉଁଶ ପକାଇକି ଯାଉଛନ୍ତି, ତା ଭିତରେ କେତେଥର ବି ପଡ଼ିସାରିଲେଣି। ତେବେ ଦେଖିବାକୁ ବାକି ରହିଲା କେବେ ପଦ୍ମାବତୀ ବିହାରର ଆଦିବାସୀଙ୍କ ଦୁଃଖ ଶୁଣୁଛି ବିଏମ୍ସି, ଆଉ କେବେ ଦୂର ହେଉଛି ସେମାନଙ୍କ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।